दीदी दीदी तू जानिଛୁ ଆଜି ସ୍କୁଲରେ କ'ଣ ହେଲା? ଖାଇଲା ବେଳେ କାହିଁ ସବୁବେଳେ କଥା ହଉ କହିଲୁ? ତତେ ପରା ମନା କରିଥିଲି ମୁଁ। ଆରେ ତୁ ଶୁଣୁନା ଗୋ, ମୁଁ କହିସାରେ ଆଜି କ'ଣ ହେଲା? ଆରେ ତୁ ଜାଣିଛୁ କି ନାହିଁ, ଖାଇବା ସମୟରେ କଥା ହେବାଟା ଆଦୌ ଭଲ ଅଭ୍ୟାସ ନୁହେଁ। ହଉ ତୁ ଆଗ ଖାଇସାର, ତାପରେ ମୁଁ ତତେ ଗପଟିଏ କହୁଛି। ଶୁଣ, ଗପଟିର ନାଁ ହେଉଛି ଖରାପ ଅଭ୍ୟାସ। ଗୋଟେ ସହରରେ ଜଣେ ବହୁତ ଧନୀ ଲୋକ ରହୁଥିଲେ। ତାଙ୍କର ପୁଅଟିଏ ଥିଲା। ଧନୀ ଲୋକଙ୍କର ଗୋଟିଏ ବୋଲି ପୁଅ ଥିବାରୁ ସେ ତାକୁ ବହୁତ ସ୍ନେହ ଆଦର କରୁଥିଲେ। ତ ପୁଅଟିର କିଛି ଖରାପ ଅଭ୍ୟାସ ଥିବାରୁ ସେ ବହୁତ ଚିନ୍ତିତ ମଧ୍ୟ ଥିଲେ। ଯେତେ କହିଲେ ମଧ୍ୟ ପୁଅଟି ତା ବାପାଙ୍କ କଥା ଆଦୌ ଶୁଣୁନଥିଲା। ଦିନେ ତାର ବାପା ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଚାହିଁଲେ। ସେ ସେହି ବ୍ୟକ୍ତିଙ୍କ ଘରକୁ ଯାଇ ତାଙ୍କ ପୁଅ ବିଷୟରେ ସବୁ କଥା କହିଲେ। ଜ୍ଞାନୀ ବ୍ୟକ୍ତି ଜଣକ ତା ପରଦିନ ପୁଅକୁ ସାଙ୍ଗରେ ନେଇ ଆସିବାକୁ କହିଲେ। ପରଦିନ ସକାଳୁ ବ୍ୟକ୍ତି ଜଣକ ପୁଅକୁ ସାଙ୍ଗରେ ନେଇ ଆସିଲେ। ବ୍ୟକ୍ତି ଜଣକ ପିଲାଟିକୁ ସାଙ୍ଗରେ ନେଇ ପାଖରେ ଥିବା ବଗିଚାକୁ ଗଲେ। ବଗିଚାରେ ଥିବା ଗୋଟିଏ ଛୋଟ ଗଛଟିକୁ ଉପାଡ଼ି ଆଣି ତାଙ୍କୁ ଦେବାକୁ ପିଲାଟିକୁ କହିଲେ। ପିଲାଟି ଅତି ସହଜରେ ଗଛଟିକୁ ଉପାଡ଼ି ଆଣି ତାଙ୍କୁ ହାତରେ ଦେଲା। ବ୍ୟକ୍ତି ଜଣକ ପାଖରେ ଥିବା ଆଉ ଟିକିଏ ବଡ଼ ଗଛକୁ ଉପାଡ଼ିବାକୁ କହିଲେ। ତାକୁ ମଧ୍ୟ ସହଜରେ ଉପାଡ଼ି ପିଲାଟି ଆଣି ବ୍ୟକ୍ତିଙ୍କୁ ହାତରେ ଦେଲା। ବ୍ୟକ୍ତି ଜଣକ ପାଖରେ ଥିବା ଆଉ ଟିକିଏ ବଡ଼ ଗଛକୁ ଉପାଡ଼ିବାକୁ କହିଲେ। ଗଛଟି ବଡ଼ ଥିବାରୁ ପିଲାଟି ପକ୍ଷେ ଉପାଡ଼ି ପାରିବା ଆଦୌ ସମ୍ଭବପର ହେଲା ନାହିଁ। ପିଲାଟି ଗଛଟିକୁ ଉପାଡ଼ି ନ ପାରି ଖାଲି ହାତରେ ବ୍ୟକ୍ତିଙ୍କ ନିକଟକୁ ଫେରି ଆସିଲା। ବ୍ୟକ୍ତି ଜଣକ ପିଲାଟିକୁ କହିଲେ, ଗଛଟି ଯେତେବେଳେ ସାନ ଥିଲା ତୁମେ ତାକୁ ସହଜ ଉପାଡ଼ି ପାରିଲ, ମାତ୍ର ବଡ଼ ହେଲା ପରେ ତାହା ତୁମ ପକ୍ଷେ କଷ୍ଟକର ହୋଇପଡ଼ିଲା। ସେହିପରି ଆମ ଭିତରେ ଥିବା ଖରାପ ଅଭ୍ୟାସ ଗୁଡ଼ିକୁ ପ୍ରଥମରୁ ନ ଜଗିଲେ ତାହା ଏତେ ବଢ଼ିଯିବ ଯେ ତାକୁ ବଦଳାଇବା କଷ୍ଟକର ହୋଇପଡ଼ିବ। ପିଲାଟି ବୁଝିପାରି କହିଲା, ଆଜିଠାରୁ ମୁଁ ମୋ ବାପାଙ୍କ କଥା ସବୁ ମାନିବି। ତାପରେ ଦୁଇ ଜଣ ଯାକ କଥା ହୋଇ ବଗିଚାରୁ ଘର ଆଡ଼କୁ ଗଲେ। ହଉ ତୁ ତ ଗପଟି ଶୁଣିଲୁ, ଏବେ କ'ଣ ବୁଝିଲୁ ମୋତେ ଟିକେ କହିଲୁ? ହଉ ଠିକ୍ ଅଛି, ଆଜିଠାରୁ ମୁଁ ଆଉ ଖାଇବା ସମୟରେ କଥା ହେବି ନାହିଁ। ହଉ ଏବେ ତ କହିପାରିବି ଆଜି ଆମ ସ୍କୁଲରେ କ'ଣ ହେଇଥିଲା ବୋଲି? ହଁ ରେ ବାବା, ଏବେ ଠିକ୍ ଅଛି, ଏବେ ତୁ କହିପାରିବୁ।